ଏତିତ ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟିଏ ରଚନା ନେଇ ଆସିଛି। ଆଜି ରଚନାର ବିଷୟଟି ରହିଛି ସାହିତ୍ୟ ପାଠର ଉପାଦେୟତା। ସାହିତ୍ୟ ପାଠର ଉପାଦେୟତା ଆମ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ଏଇ ରଚନା ମାଧ୍ୟମରେ ଆଲୋଚନା କରିବା। ସାହିତ୍ୟ ସଙ୍ଗୀତ କଳା ବିହୀନ ସାକ୍ଷାତ ପଶୁପୁଚ୍ଛ ପିସାହୀନ ଉପକ୍ରମ ଦେଖିବା। ସହିତ ପ୍ଲସ୍ ଜ ସାହିତ୍ୟ, ଯିଏ ଆମ ସହିତ ଅନ୍ତୁଳିଶାଳରୁ ଅନ୍ତିମ ସ୍ଥାନ ଯାଏ ରହିଥାଏ ତାକୁ ହିଁ ସାହିତ୍ୟ କୁହାଯାଏ। ସାହିତ୍ୟର ଆକାଶ ବ୍ୟାପକ ବିସ୍ତୃତ, ଶରତ ଚନ୍ଦ୍ର ପରି ସାହିତ୍ୟ ସ୍ୱଚ୍ଛ ଓ ନିର୍ମଳ, ଶ୍ରାବଣର ବାରିଧାରା ସଦୃଶ ଏହା ପାଠକ ଆଖିରେ ବନ୍ୟା ରଚନା କରେ। ସାହିତ୍ୟ ସମାଜର ଦର୍ପଣ, ଦର୍ପଣରେ ଯେପରି ସମସ୍ତଙ୍କ ମୁହଁ ଦିଶେ ଠିକ୍ ସେମିତି ମଣିଷ ସମାଜର ମୁହଁ ସାହିତ୍ୟରେ ହିଁ ପ୍ରତିବିମ୍ବିତ ହୁଏ। ତେଣୁ ଜନ୍ମରୁ ମରଣ ଏବଂ ମରଣରୁ ଜନ୍ମ ଯେଉଁ ପାଠ ସହିତ ଆମେ ଘନିଷ୍ଠ ଭାବେ ମିଶିଥାଉ ତାକୁ କୁହାଯାଏ ସାହିତ୍ୟ। ସାହିତ୍ୟ ସହିତ ଆମ ସମ୍ପର୍କ ଯୁଗ ଯୁଗର, ଜନ୍ମ ଜନ୍ମର। ଭାଷା ଓ ସାହିତ୍ୟ ସମ୍ପୂର୍ଣ୍ଣ ଅଲଗା। ଓଡ଼ିଶାର ଭାଷା ଓଡ଼ିଆ, ସେଇ ଓଡ଼ିଆ ଭାଷାକୁ ନେଇ ଓଡ଼ିଆ ସାହିତ୍ୟ ସୌଧ ନିର୍ମିତ। ଜଣେ ଓଡ଼ିଆ ଓଡ଼ିଆ ଭାଷାରେ କଥା କହିପାରେ କିନ୍ତୁ ସାହିତ୍ୟ କଥା ଜାଣିନଥାନ୍ତି। ସାହିତ୍ୟର ଉପାଦେୟତା, ସାହିତ୍ୟର ଅନେକ ବିଭାଗ ରହିଛି। କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ନାଟକ, ଏକାଙ୍କିକା, ଜୀବନୀ, ଭ୍ରମଣ କାହାଣୀ, ଏସବୁର ମୂଳ କଥା ହେଲା ମନୁଷ୍ୟକୁ ସାମାଜିକ କରିବା, ସୁସଂସ୍କୃତ କରିବା, ସଂକୀର୍ଣ୍ଣରୁ ଉଦାର କରିବା, କଠୋର ହୃଦୟରେ କରୁଣାର ବାରିଧାର ପ୍ରବାହିତ କରିବା। ସତ୍ୟରୁ ସତ୍ପଥକୁ ଆଣେ ସାହିତ୍ୟ, ଅନ୍ଧାରରେ ଆଲୋକ ପ୍ରଜ୍ୱଳନରେ, ମୃତ୍ୟୁରୁ ଅମୃତ ସୃଷ୍ଟି କରେ, ଭୀରୁତାରେ ବୀରତ୍ୱ ଆରୋପ କରେ, ବୈରରେ ବନ୍ଧୁତା ସୃଷ୍ଟି କରେ। ସାହିତ୍ୟ ପଢ଼ିଲେ ଜଣେ ସଚ୍ଚା ମାତୃଭକ୍ତ ହୋଇପାରେ, ନାଟକରୁ ହାସ୍ୟରସ ବୀରତ୍ୱ ଗ୍ରହଣ କରେ, ଉପନ୍ୟାସ ପଢ଼ି ସାମାଜିକ ତାଡ଼ନା ଲାଞ୍ଛନା ଜାଣିପାରେ, ସଂସ୍କାର ଆଣିପାରେ। ଅତୀତରେ ଓଡ଼ିଆ ସାହିତ୍ୟ, ଅତୀତରେ ସାହିତ୍ୟ ସଙ୍ଗୀତ ଥିଲା ରାଜା ଜମିଦାରଙ୍କ ହାତ ମୁଠାରେ। ସେମାନେ ନିଜ ରାଜ୍ୟର କବି ଗୁଣୀମାନଙ୍କୁ, ସଙ୍ଗୀତଜ୍ଞଙ୍କୁ ଆଦର ଯତ୍ନ କରୁଥିଲେ, ପୁରସ୍କୃତ କରୁଥିଲେ, ରାଜା ଦରବାରରେ ସେମାନଙ୍କୁ ସମ୍ମାନ କରୁଥିଲେ, ଉପଢୌକନ ଦେଉଥିଲେ। ସାହିତ୍ୟର ପୃଷ୍ଠପୋଷକ ମଧ୍ୟ ଥିଲେ ସେହି ରାଜନ୍ୟ ବର୍ଗ। ସେମାନଙ୍କ ରାଜସଭାରେ ରହୁଥିଲେ ଅନେକ ରାଜକବି। ସେ ଯୁଗକୁ କୁହାଯାଉଥିଲା କାବ୍ୟ ଯୁଗ। ପାଠକମାନଙ୍କର ପ୍ରିୟ ହେଉଛି କବିତା। ଅକ୍ଷର ଗଣି ପଦ ପକାଇଲେ ସାଧାରଣତଃ ପଦ ହୁଏ, ତହିଁରେ ସେ ରହିଲେ କବିତା ହୁଏ। ଭାରତର କାଳିଦାସ, ତୁଳସୀଦାସ ମହାନ କବି ଥିଲେ। ଓଡ଼ିଶାର ଆଦିକବି ସାରଳା ଦାସଙ୍କ ଠାରୁ ଆରମ୍ଭ କରି ଅନେକ ଲବ୍ଧ ପ୍ରତିଷ୍ଠିତ କବି ରହିଛନ୍ତି। ସବୁ ଦେଶରେ ସାହିତ୍ୟ ପଦ୍ୟରୁ ଆରମ୍ଭ, କାରଣ ଗୀତ ବୋଲିବାକୁ, ସଙ୍ଗୀତ ମନେ ରଖିବାକୁ ସମସ୍ତେ ଭଲ ପାଆନ୍ତି। ଆମ ଓଡ଼ିଶାର ଦୋଳି ଗୀତ, ଶଗଡ଼ିଆ ଗୀତ, ନାଉରିଆ ଗୀତର ଅର୍ଥ କିଏ ବୁଝନ୍ତୁ ନ ବୁଝନ୍ତୁ ସୁନ୍ଦର ଭାବେ ବୋଲିଥାନ୍ତି। ସାହିତ୍ୟର ବିଭାଗ, ବୁଝିବାର ସୁବିଧା ପାଇଁ ଆମେ ସାହିତ୍ୟକୁ ଦୁଇ ଭାଗରେ ଭାଗ କରିବା। ଗୋଟିଏ ହେଲା ମୌଖିକ ସାହିତ୍ୟ, ଅନ୍ୟଟି ଲିଖିତ ସାହିତ୍ୟ। ପୃଥିବୀର ସବୁ ଦେଶରେ ସାଧାରଣ ଲୋକେ ନିଜର ଆନନ୍ଦ, ବିଷାଦ, ଆଶା, ଆକାଂକ୍ଷାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସାହିତ୍ୟରେ ରୂପ ଦିଅନ୍ତି, ତାହା ହିଁ ମୌଖିକ ସାହିତ୍ୟ। ସାଧାରଣତଃ ଓଡ଼ିଶାରେ ଏହା ଗାଁରେ ବେଶୀ ପ୍ରଚଳିତ। ଗାଁ ଗହଳିର ଭାବପ୍ରବଣ ଲୋକେ ମୁହେଁ ମୁହେଁ ଗୀତ ବାନ୍ଧି ରଖନ୍ତି, ସେ ଗୀତ ଅନ୍ୟମାନେ ଶୁଣନ୍ତି ଓ ମନେ ରଖନ୍ତି। କ୍ରମେ ସେ ପ୍ରକାର ଗୀତ, ଢଗ, ପ୍ରବଚନ କାନରୁ କାନକୁ ଯାଏ, ପୁରୁଷ ପୁରୁଷ ଧରି ଲୋକେ ସେସବୁ ଗାଇ ଚାଲନ୍ତି। ଆଦିବାସୀ ସମାଜରେ ଗୀତକୁଡ଼ିଆ ଓ ଗୀତକୁଡ଼ିଆଣୀମାନେ ମନରୁ ଫାନ୍ଦି ଗୀତ ବୋଲିଥାନ୍ତି। ଓଡ଼ିଆ ସାହିତ୍ୟର ଯୁଗ ଏବେ ଦେଖିବା। ଓଡ଼ିଆ ସାହିତ୍ୟକୁ ମୁଖ୍ୟତଃ ଆଦି ଯୁଗ, ମଧ୍ୟ ଯୁଗ ଓ ଆଧୁନିକ ଯୁଗ ତିନି ଭାଗରେ ବିଭକ୍ତ କରାଯାଇପାରେ। ଆଦି ଯୁଗର କବି ଥିଲେ ଆଦିକବି ସାରଳା ଦାସ। ପ୍ରାଚୀନ ଓଡ଼ିଆ ଗଦ୍ୟ ରଚନାରେ ନାରାୟଣାନନ୍ଦ ଅବଧୂତ ସ୍ୱାମୀ ରୁଦ୍ରସୁଧାନିଧି ନାମକ ଗ୍ରନ୍ଥ ରଚନା କରିଥିଲେ। ପ୍ରାଚୀନ ପଞ୍ଚସଖା ଯୁଗର କବିଗଣ ଥିଲେ ଜଗନ୍ନାଥ, ବଳରାମ, ଅଚ୍ୟୁତ, ଅନନ୍ତ ଓ ଯଶୋବନ୍ତ। ଏହି ଯୁଗ ଥିଲା ପୁରାଣ ଓ ଭକ୍ତି ଯୁଗ। ପଞ୍ଚସଖା ଯୁଗ ପରେ ଆସିଲା ଅଳଙ୍କାର ଯୁଗ। ବିଶେଷତଃ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କବିତାରେ ସୁନ୍ଦର ଅଳଙ୍କାରଗୁଡ଼ିକ ସ୍ଥାନ ପାଇଥିଲା। ଇଂରାଜୀ ଶାସନ କାଳରେ ଉନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରଚଳନ ହେଲା। ଇଂରାଜୀ ପଢ଼ିଥିବା ଓଡ଼ିଆ ଲେଖକମାନେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଭାବଧାରାକୁ ମିଶ୍ରଣ କରି ଲେଖାଲେଖି କଲେ। ଏହି ଯୁଗରେ ହିଁ ପ୍ରଥମ ଓଡ଼ିଆ ପାଠ୍ୟପୁସ୍ତକ ଲେଖା ହେଲା। ଗଦ୍ୟ, ନାଟକ ଓ କଥା ସାହିତ୍ୟ ମଧ୍ୟ ରଚିତ ହେଲା। ଉମେଶ ଚନ୍ଦ୍ର ସରକାର ପଦ୍ମମାଳା ଉପନ୍ୟାସ ଲେଖିଲା ପରେ ଫକୀରମୋହନ
छमाणा आठगुंठ मामू लक्षमा प्रायश्चित उपन्यास लिखिले। गोपालचंद्र प्रहराज द्वारा लिखित तथा संकलित बृहत्तम अभिधान पूर्णचंद्र भाषाकोश गणकवि वैष्णव पाणी लिखित शह शह गीतनाट्य उत्कलवासी को मुग्ध करिथिला। शेष कथा साहित्यर स्रष्टा को कार्लाइल कहिछंती वीर कारण से माने जातिर सुख दुख उत्थान पतन को निज कलम मुनरे फुटाई थांती। ओडिया साहित्यर विकास पई ओडिसार बहु सारस्वत अनुष्ठान गढ़ी उठी। उत्कल साहित्य समाज ओडिया साहित्य एकाडेमी ए दिगरे प्रशंसनीय कार्य करुछि। ओडिया साहित्यर उन्नति पई ओडिया जातिर पवित्र कर्तव्य हेउछि आमे आम मातृभाषा को आदर करिबा सहित ओडिया जातिर गौरव वृद्धि करिबा। दुखर कथा आज मातृभाषा बदल रे इंग्रीज भाषा प्रचलन लगे चक्रांत चली। यहाद्वारा आम साहित्य निश्चित संकटापन्न। विद्यानुष्ठान छात्र छात्री माने आम साहित्य को आम भाषा को आदर करिबा आवश्यक। माँ कदापि पुओ झी आगे असुंदर नुहति सुंदर अति आदर अति आपणार आम माँ एवं आम भाषा और आम साहित्य यार सेवा करिबा पुत्रकन्यांकर परम कर्तव्य। कारण नोबर्ट कहती साहित्य राज्य रे बहु संख्यक मिस्त्री थांती किंतु अल्प संख्यक शिल्पी मिलंती। जदि ए रचनाटी साहित्य पाठर उपादेयता उपरे आपण मानकु किछि सूचना देइथिबो सूचना नै आसीथिबो आपण मानक पई जित्ते संभव ये भिडियोटी सेयार करूँ गोटे लाइक कर दिंतु देखी सारापर भिडियोटी पढ़ू अन्य मानकु सेयार भी करूँ।